ତମକୁ ଯେମିତି ହେଲେ ସେ ଧରା ପକେଇ ଦବ। ତମେ ସତର୍କ ଭାବରେ ରୁହ। ସେ ପର୍ଯ୍ୟନ୍ତ ତାକୁ ଏଠି ରହିବାକୁ ଦେଲେ ସିନା ଖୁବ୍ ଶୀଘ୍ର ତାକୁ ତମ ଘରର ରାସ୍ତା ଦେଖେଇଦେବି। ଏତିକି କରିଦିଅ। ମୁଁ ତାକୁ ଏଠିକି କେମିତି ଡାକିବି ଜାଣି ନପାରି ଛଟପଟ ହଉଛି। ଡାକିବା ଦରକାର ନାହିଁ, ମୁଁ ତାକୁ ପଠେଇଦେବି। ଆଳତି ଥାଳି ଧରିକି ରେଡି ହେଇକି ଥାଅ। ଏଥର ଫେକ୍ ପ୍ରମିସ କରୁନ ତ। ଆଦୌ ନୁହେଁ। ଏତେ ଦିନ ହେଲା ସିଏ ମୋ ସହିତ ଲାଗି ନଥିଲା ବୋଲି ମୁଁ ଚୁପ୍ ଥିଲି, କିନ୍ତୁ ଏବେ ସିଏ ମୋ ଜୀବନରେ ନିଆଁ ଲଗଉଛି। ମୁଁ ତା ଜୀବନରେ ନିଆଁ ନ ଲଗେଇକି ଚୁପ୍ ରହିବିନି। ଲେଖିକି ରଖିଥାଅ, ଏଇ କାମ ଆଜି ନହେଲେ କାଲି ହେଇପାରେ। ତାକୁ ମୁଁ ଏଇଠୁ ନିଶ୍ଚୟ ବାହାର କରିକି ରହିବି, ଅପେକ୍ଷା କରିବି। ଏତିକି ହେଇଗଲେ ଯଥେଷ୍ଟ। ମୋ ଝିଅ ଆସିଗଲେ ତାକୁ ବାହା କରି ଏବ୍ରୋଡ୍ ପଠେଇଦେବି। ଅମୁ, ତତେ ଏତେ ଶୀଘ୍ର ଘରୁ ବାହାର କରିଦେଲେ କି? ନାଇଁ ଯେ, ତୁ ଏଠି ଏକୁଟିଆ ଠିଆ ହେଇଛୁ ନା, ସେଥିପାଇଁ ପଚାରିଲି। ଆଚ୍ଛା ଅମୁ, ବାପାଙ୍କଠୁ ଆରମ୍ଭ କରି ତୁ ଏତେ ଭଲ ପାଉଥିବା ସ୍ୱାମୀଠାରୁ ବି ଏତେ କଥା ଶୁଣିଲୁ, ତତେ କିଛି ଲାଗିଲାନି କି? ବାପରେ ବାପରେ ବାପ, ବାପା ତତେ କେତେ ଗାଳି ଦେଲେ ନା। ବାଇଚାନ୍ସ ମୁଁ ଯଦି ତୋ ଜାଗାରେ ଥାନ୍ତି ନା, କୂଅକୁ କିମ୍ବା ପୋଖରୀକୁ ଡେଇଁ ପଡ଼ିଥାନ୍ତି। ଧିକ୍ ତୋର ଜୀବନ, ଏ ଯାଏ ବଞ୍ଚିଛୁ କେମିତି? ବିଶାଖା, ଅତି ଅଧିକ ଦେଖେଇ ହନି। ବାପା ମତେ ଗାଳି ଦେବା ପଛରେ ତୋ ହାତ ଅଛି ବୋଲି ମୁଁ ଭଲ ଭାବେ ଜାଣିଛି। ବାପାଙ୍କୁ ବ୍ଲାକମେଲିଂ କରି ଡରେଇ ଧମକେଇ ତୋ ହାତର କଣ୍ଢେଇ ବନେଇ ଦେଇଛୁ ନା। ତୁ ଗର୍ଭବତୀ ନଥିବା କଥା ନ କହିବା ପାଇଁ ତାଙ୍କୁ ଜାଲରେ ଫସେଇ ଦେଇଛୁ, ଆଉ ଏ ସବୁ କଥା ମୁଁ ଭଲ ଭାବେ ଜାଣିଛି। ହଁ, ମୁଁ କରୁଛି, ଧମକଉଛି। ତୁ ଏବେ କ'ଣ କରିବୁ? ସେ ବୁଢ଼ାକୁ ବାନ୍ଧିକି ରଖିବା ଲୋକ ମୁଁ। କୋଉ ରିମୋଟରେ କୋଉ କଣ୍ଢେଇକୁ ନଚା ଯିବ ସେଟା ମୁଁ ବହୁତ ଭଲ ଭାବେ ଜାଣିଛି, ସେଥିପାଇଁ ସେଇ ବୁଢ଼ାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏଇ ଘରର ସିଂହକୁ ମୂଷା କରିଦେଇ ମୋ ଇସାରାରେ ମୁଁ ନଚେଇ ପାରୁଛି ମାନେ, ମୋ ପାୱାର କେତେ ଅଧିକା ତୁ ବୁଝିଯିବା କଥା। ମୁଁ ସେଦିନ ବି କହିଥିଲି, ମୋ ସହିତ ତୁ ଲାଗେନି, ମୁଁ ଭଲ ଲୋକ ନୁହେଁ, ମୁଁ ଠିକ୍ ନୁହେଁ, ତୁ ବାଟରେ ରହ। କିନ୍ତୁ ତୁ ମୋ କଥା ଶୁଣିଲୁ କି? ବରମ୍ବର ମୋ କଥାରେ ମୁଣ୍ଡ ଖେଳି ଘର ଲୋକଙ୍କଠୁ ଅପମାନିତ ହଉଛୁ। ସେମାନେ ମତେ ଗାଳି ଦେଲେ ମୁଁ କିଛି ଭୁଲ କରିଥିବା ଯୋଗୁଁ ନୁହଁ, ତୁ କେବେ ଭୁଲ କରିବୁନି ବୋଲି ବିଶ୍ୱାସ କରିଥିବା ଯୋଗୁଁ। ଦେଖେ, ଘର ଲୋକ ତତେ କେତେ ଦିନ ବିଶ୍ୱାସ କରୁଛନ୍ତି, ତାଙ୍କ ସହିତ ତୁ ବିଶ୍ୱାସଘାତକତା କରିଛୁ ନା, ତତେ ଟିକେ ଲାଜ ଲାଗୁନି? କିଛି ବି ଲାଗୁନି, କ'ଣ କରିବୁ? ମୋର ଲାଜ ସରମ ମାନ ମହତ ବୋଲି କିଛି ବି ନାହିଁ, କ'ଣ କରିବୁ? ନାରାୟଣ ଅଚ୍ୟୁତଙ୍କର ବୋହୁ ହେଇକି ପାଟରୁ ଏମିତି କଥା ବାହାରୁଛି, ଏତେ ଗାଳି ଦେଲେ ବି ବାପା ବାପା ହଉଛୁ, ତତେ ଟିକେ ଲାଜ ଲାଗୁନି କି? ଏଇ ମୋ ଶ୍ୱଶୁର କି ଭଳିଆ ମୁଁ ଭଲ ଭାବରେ ଜାଣିଛି, ତୋ ମୁଖା କେମିତି ଖୋଲିବି ତୁ ଖାଲି ଦେଖି ଚାଲ। ସତରେ ଅମୁ, ମୁଁ ପ୍ରେଗନେଣ୍ଟ ନାହିଁ, ମୋ ପେଟରେ ଛୁଆ ନାହିଁ, ମୁଁ ନାଟକ କରୁଛି। ସେ ବୁଢ଼ାର ଗୋଟେ ସିକ୍ରେଟ ମୁଁ ଜାଣିଛି, କ'ଣ କରିବୁ? ତୋ ଦ୍ୱାରା କ'ଣ ହେଇପାରିବ? ତୁ କିଛି ବି କରିପାରିବୁନି। ତୁ କାହାକୁ ଚ୍ୟାଲେଞ୍ଜ କରୁଛୁ ଜାଣିପାରୁଛୁ ତ? ବାହା ହେଇକି ଆସିବା ପରେ ବାପା ମତେ ଘରୁ ବାହାର କରିଦେଇଥିଲେ। ବ୍ରାହ୍ମଣ ସାହିର ଲୋକମାନଙ୍କୁ ଡାକି ବିଧି ମୁତାବକ ଘର ଭିତରକୁ ଯାଇ ଏ ଘରର ସଂସ୍କାର ଶିଖିଛି ମୁଁ। ଏଇଭଳିଆ ଝିଅ ସାମ୍ନାରେ ତୁ ଚ୍ୟାଲେଞ୍ଜ କରୁଛୁ ମତେ? ଅଧା ଅଧି ପାଠ ପଢି ତୋର ଯେତିକି ବୁଦ୍ଧି ଅଛି, ତାହେଲେ ମୋର କେତେ ବୁଦ୍ଧି ନଥିବ? ତୁ ଅନ୍ୟ କିଛି ଭୁଲ କରିଥିଲେ ମୁଁ ଚୁପ୍ ରହିଯାଇଥାନ୍ତି ଅପା, କିନ୍ତୁ ତୁ ଭଗବାନ ତୁଲ୍ୟ ବାପା ଆଉ ଭାଇଙ୍କୁ ଧୋକା ଦଉଛୁ। ବିଚାରା ବାପା, ଏତେ ଦିନ ହେଲା କହିବା ଶକ୍ତି ହରି ହାତ ଗୋଡ଼ର ସ୍ୱାଧୀନତା ହରେଇ ବସିଥିଲି, ଆଟଲିଷ୍ଟ ଦେହ ଭଲ ହବା ପରେ ଶାନ୍ତିରେ ରହିବେ ବୋଲି ଭାବିଥିଲି, କିନ୍ତୁ ତୁ ତାଙ୍କୁ ବ୍ଲାକମେଲିଂ କରି କାହିଁକି ଭଲ ହେଲି ବୋଲି ବିତୃଷ୍ଣା ଭାବ ଆସିଲା ଭଳି କାମ କରୁଛୁ। ଏ ଘରର ଏକତା ଭାଙ୍ଗି ଦେଇଛୁ, ସମସ୍ତଙ୍କ ଇମୋସନର ମିସ୍ୟୁଜ୍ କରୁଛୁ ତୁ। କିଛି ମାସ ପରେ ତୁ ପ୍ରେଗନେଣ୍ଟ ନୁହଁ, ତୋ ପେଟରେ ଛୁଆ ନାହିଁ ବୋଲି ସମସ୍ତେ ଜାଣିଲେ କେତେ ମନ ଦୁଃଖ କରିବେ ବୋଲି ତୁ ଚିନ୍ତା ବି କରିପାରୁଛୁ ତ? ତୁ ଏତେ ସବୁ ନାଟକ କରୁଛୁ ମାନେ
ता पछरे गोटे बड़ उद्देश्य निश्चय थी मुझी तू कहीं बड़ मीछ कही बापा कहीं तू कह कथा मानुचंती या पछरे आउ किए सब अच्छा ए सब मु निश्चय खोजी बाहर करी रही जा तते सत कहार पोक कहीं कमुच सत्य कहीकि कहार उन्नति होई सत्यवादी हरिश्चंद्र श्मशान को गले राज्य छाड़ी देले राम जंगल को गले तते एसबु कौन दरकार कि पुराण कथा अधा अधि जानी मु एक कथा कहुची सत्यवादी हरिश्चंद्र स्त्री पिला छाड़ी श्मशान जगवाप जाते मात्र किछि वर्ष किंतु सत्य दर्शन समस्ते करिबा परे केते सह वर्ष से राजा भावरे बंची रहिले राम भी सेमिति बनवास सारी फेरिबा परे सूर्य वंशर कीर्ति भावरे जश अर्जन कले ठीक सेमिति मु भी सत्यर अस्त्र धरिथिबारु तू क्षणक पई जीति जाई पारु किंतु तू मोर किछि भी करि पारिबुनि बड़ ज्ञानी बहुत विद्वान लोक वेद पुराण पढ़च पुराण को पूरा बाटी पी जाइ तम भली लोक मो गोड़ घसिले तार मर्यादा ही अलग छोट माने भूल पसत बड़ लोक को गोड़ बजे छुई नमस्कार करिबा आम संस्कृति।